ଏହା ବିଜେଡି। ତାଲିବାନ ଷ୍ଟାଇଲରେ ହାତରେ ମରଣାସ୍ତ୍ର ଧରି ବିଜେଡି ଗୁଣ୍ଡା ବୁଲୁଥିବା ଅଭିଯୋଗ। ରାତି ଅଧିଆ ଛକା ପଞ୍ଜା, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗୁଣ୍ଡା ବଳ ଲଗାଇ ଭୋଟ ହାତେଇବା ଲକ୍ଷ୍ୟରେ ଶାସକ ଦଳ। ଇଏ ହେଉଛି ଭଦ୍ରକ ଚାନ୍ଦବାଲିର ଦୃଶ୍ୟ, ଯେଉଁଠି ହାତରେ ମରଣାସ୍ତ୍ର ଧରି ରାସ୍ତାରେ ବିଜେଡିର ପୋଷା ଗୁଣ୍ଡା ବୁଲୁଥିବା ଅଭିଯୋଗ। ନା ହେଉଛି ପୋଲିସ ପେଟ୍ରୋଲିଂ, ନା ସମ୍ବେଦନଶୀଳ ସ୍ଥାନରେ ମୃତୟନ ହୋଇଛନ୍ତି ଫୋର୍ସ, ଯାହାର ପରିଣାମ ହେଉଛି ଚାନ୍ଦବାଲି ଭୂଇଁବୃତ୍ତି ପଞ୍ଚାୟତରେ ହୋଇଥିବା ଗୋଷ୍ଠୀ ସଂଘର୍ଷ। ଚାନ୍ଦବାଲି ଥାନା ଭୂଇଁବୃତ୍ତି ପଞ୍ଚାୟତର ନୂଆ ଗାଁରେ ସୋମବାର ରାତିରେ ନିର୍ବାଚନ ହିଂସା ପରେ ଦେଖାଦେଇଥିଲା ଗୋଷ୍ଠୀ ସଂଘର୍ଷ। ଏଥିରେ ଉଭୟ ପକ୍ଷରୁ ଦୁଇ ମହିଳା ଆହତ ହୋଇଥିଲେ। ପ୍ରତିବାଦରେ ଉଭୟ ପକ୍ଷରୁ ମହିଳାମାନେ ଥାନା ଘେରାଉ କରିଥିଲେ। ସେହିପରି ମାଲକାନଗିରି କାଲିମେଳା ଜିଲ୍ଲା ପରିଷଦ ଜୋନ୍ ଦୁଇର ବିଜେପି ପ୍ରାର୍ଥୀ ରୀନା କବାସୀ ନିଖୋଜ ହୋଇଯାଇଥିବା ଅଭିଯୋଗ କରିଛି ବିଜେପି। ନିଖୋଜ ପଛରେ ଶାସକ ଦଳର ହାତ ଥିବା ଅଭିଯୋଗ କରି କାଲିମେଳା ଥାନାରେ ଅଭିଯୋଗ କରିଛି ଦଳ। ଏହା ପୂର୍ବରୁ ଗଞ୍ଜାମ ଚିକିଟି ବିଜେପି କର୍ମୀଙ୍କୁ ଆକ୍ରମଣ ହୋଇଥିଲା। ଏହା ସହ ଝାରସୁଗୁଡ଼ା ଲାଇକେରା ଜୋନ୍ ଏକର ବିଜେପି ପ୍ରାର୍ଥୀ ଓ ମଣ୍ଡଳ ସଭାପତିଙ୍କୁ ମଧ୍ୟ ବିଜେଡି ପକ୍ଷରୁ ଆକ୍ରମଣ ଅଭିଯୋଗ ହୋଇଛି। ସବୁଠି ଶାସକ ଦଳର ଗୁଣ୍ଡା ବିରୋଧୀଙ୍କ ଉପରେ ଆକ୍ରମଣ କରୁଥିବା ବେଳେ ପୋଲିସ ଚୁପ୍ ବସିବା ଘଟଣାରେ ରାଜ୍ୟ ନିର୍ବାଚନ କମିଶନରଙ୍କର ଦୃଷ୍ଟି ଆକର୍ଷଣ କରିଛି ବିଜେପି। ବିଜେଡିର ଯେଉଁ ଜିତିଥିଲା ଆମର ସରପଞ୍ଚ ହେଇଥିଲେ ରୋଜାଲିନ ଦାସ, ତାଙ୍କର ଦେଖା ଦର୍ଶନ ନାହିଁ, କିନ୍ତୁ ହେଉଛି ଜନ ଯିଏ ତାଙ୍କ ଲିଡରିଂ କରୁଛନ୍ତି ସିଏ କହୁଛନ୍ତି ଯେ ମୁଁ ଇଏ ହେଉଛି ଭୂଇଁବୃତ୍ତି ପଞ୍ଚାୟତର ମୁଁ ସରପଞ୍ଚ, ସିଏ ହେଉଛି ତାର ଦାଦା ମେନ୍ କଥା ହେଲା ସେ 20 ବର୍ଷ ହେଲା ଶାସନ କରି ଆସି ତ ବିଜେଡି, ତାର ହେଉଛି ଟଙ୍କା ପଇସା ହେଇଗଲାଣି, ସିଏ ଆମ ଗରିବ ଗୁରୁବାଙ୍କ ଧନକୁ ସବୁ ତଙ୍କି ଚିପି ଖାଉଛି। ଘର ପାଖରେ ଗୋଟେ ସୁଦାମ ଦାସ ବୋଲି ଗୋଟେ ବିଜେପି ଲୋକ, ସିଏ ମତେ କହିଲେ ଘରେ ପଶିଯାଅ,